ବାମପନ୍ଥୀ କମେଡିଆନ୍ କୁଣାଲ କମରାଙ୍କ କୁଶ୍ଚିତ ମାନସିକତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଗୀତ ଗାଇଥିବା ବାଳକର ଭିଡିଓକୁ କଲେ ବିକୃତ। କାମରା ଉପରେ ବର୍ଷିଲେ ବାଳକର ବାପା, କହିଲେ ମିଷ୍ଟର କଚରା, ନିଜର ଘୃଣ୍ୟ ରାଜନୀତିରୁ ମୋ ପୁଅକୁ ଦୂରରେ ରଖ। ସମାଲୋଚନା ପରେ ଭିଡିଓ ଡିଲିଟ୍ କଲେ କାମରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବର୍ଲିନ୍ ଗସ୍ତ ସମୟରେ ଜଣେ ବାଳକ ଏକ ଦେଶାତ୍ମକ ବୋଧକ ଗୀତ ହେ ଜନ୍ମଭୂମି ଭାରତ ଶୁଣାଇଥିବା ଭିଡିଓ ଆପଣମାନେ ଦେଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ଭିଡିଓକୁ ନିଜେ ସେୟାର କରିଥିଲେ। ଏହି ଭିଡିଓକୁ ସାରା ଦେଶରୁ ବହୁ ପ୍ରଶଂସା ମିଳିଥିଲା। ଭିଡିଓକୁ କୋଟି କୋଟି ଲୋକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିଥିଲେ। ଭାରତ ବାହାରେ ରହିଥିବା ସତ୍ତ୍ୱେ ଜନ୍ମଭୂମି ପ୍ରତି ଥିବା ଭଲ ପାଇବାକୁ ନେଇ ପ୍ରଶଂସା କରିଥିଲେ। ତେବେ କିଛି ମୋଦି ବିରୋଧୀଙ୍କୁ ଏହି ଭିଡିଓ ମଧ୍ୟ ଭଲ ଲାଗିନାହିଁ। ଜଣେ ବାମପନ୍ଥୀ ବିଚାରର ଷ୍ଟାଣ୍ଡଅପ୍ କମେଡିଆନ୍ ହେଉଛନ୍ତି କୁଣାଲ କାମରା। ଭାରତ, ଭାରତୀୟ ସଂସ୍କୃତି, ମୋଦିଙ୍କ ପାଇଁ ତାଙ୍କ ମନରେ ପ୍ରବଳ ଘୃଣାଭାବ ରହିଛି। ବିଭିନ୍ନ ସମୟରେ ସେ ତାର ପ୍ରଦର୍ଶନ ମଧ୍ୟ କରିଥାନ୍ତି। ଏବେ ପୁଣି ଥରେ ଏହି ଷ୍ଟାଣ୍ଡଅପ୍ କମେଡିଆନ୍ ଜଣକ ତାଙ୍କର ଘୃଣାଭାବର ସାର୍ବଜନୀନ ପ୍ରଦର୍ଶନ କରିଛନ୍ତି। ଏହି ବାଳକ ଜଣଙ୍କ ଗାଇଥିବା ଗୀତର ଭିଡିଓକୁ କୁଣାଲ କାମରା ବିକୃତ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନିଜକୁ ହେଡ୍‌ଲାଇନ୍‌ରେ ରଖିବାକୁ ଏହି ବାଳକର ମୋର୍ଫ ଭିଡିଓକୁ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ୍ କରିବାକୁ ଯାଇ ତାଙ୍କର କୁଶ୍ଚିତ ମାନସିକତାର ପରିଚୟ ଦେବାକୁ ଏହି ବାଳକର ଭିଡିଓର ସାହାରା ନେଇଛନ୍ତି। କାମରା ଏହି ଭିଡିଓରେ ଦେଶଭକ୍ତି ଗୀତ ଭାରତ ହମ୍ ତେରି ଆରାଧନା କରେଙ୍ଗେ, ତେରି ଅର୍ଚ୍ଚନା କରେଙ୍ଗେ, ଭାରତ ହମ୍ ତେରି ବନ୍ଦନା କରେଙ୍ଗେକୁ ଉପହାସ କରି ଏହାକୁ ସମ୍ପାଦିତ କରିଥିଲେ। ସେ ପୋଷ୍ଟ କରିଥିବା ଭିଡିଓରେ ଅନୁସା ରିଜ୍ଭି ଓ ମହମ୍ମଦ ଫାରୁକିଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଫିଲ୍ମ ପିପ୍ଲି ଲାଇଭ୍‌ର ଗୀତ ମହଙ୍ଗାଇ ଡାୟନ ଖାଇଜାତା ହେ ବାଜୁଥିଲା। ତେବେ ଏହି ଗୀତ ଗାଇଥିବା ବାଳକର ପିତା ଗଣେଶ ପାଲ କୁଣାଲ କାମରାଙ୍କ ଏହି ଅସଭ୍ୟ ଟ୍ୱିଟ୍‌କୁ ନେଇ ବର୍ଷିଛନ୍ତି। ସେ ଏହି କଥିତ କମେଡିଆନ୍‌ଙ୍କ ତାଙ୍କର ସମ୍ବେଦନହୀନତା ଓ କୁଶ୍ଚିତ ରାଜନୀତି ପାଇଁ ବାଳକର ସାହାରା ନେଇଥିବାରୁ ପ୍ରବଳ ଆକ୍ରମଣ କରିଛନ୍ତି। 7 ବର୍ଷର ଏହି ବାଳକର ବାପା ଟ୍ୱିଟ୍ କରି କହିଛନ୍ତି ଯେ ମିଷ୍ଟର କାମରା ବା କଚରା, ତୁମେ ଯିଏ ହୁଅ ନା କାହିଁକି, ଶୁଣ, ସେ ମୋର 7 ବର୍ଷର ପୁଅ, ନିଜର ମାତୃଭୂମିକୁ ଭଲ ପାଏ। ସେ ଖୁବ୍ ଛୋଟ ପିଲା ହେଲେ ମଧ୍ୟ ନିଜ ଦେଶକୁ ତୁମଠାରୁ ବେଶୀ ଭଲ ପାଏ। ଛୋଟ ପିଲାକୁ ନିଜର କୁଶ୍ଚିତ ରାଜନୀତିରୁ ଦୂରରେ ରଖ ଓ ନିଜର ଖରାପ ଜୋକ୍କୁ ଭଲ କରିବା ପାଇଁ କାମ କର। ତେବେ ଚାରିଆଡ଼ୁ ପ୍ରବଳ ସମାଲୋଚନାର ଶିକାର ହେବା ପରେ ଶେଷରେ ଏହି ଭିଡିଓକୁ ଡିଲିଟ୍ କରିଦେଇଛନ୍ତି କୁଣାଲ କାମରା। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।